ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଏସବୁ ମୋର କିଛି ସରିବନି ନା। ଆଜି ହେଉଛି ସଣ୍ଡେ। ଆଜି ଦିନଟା ପୁରା ମୋର ସଜବାଜରେ ହିଁ ପଳେଇବ। ମୁହଁର ଟିକେ ଫେସିଆଲ୍ ସାରିକି ଚାଲି ଆଇଲି ଟିକେ ରୋଷେଇ କାର୍ଯ୍ୟକ୍ରମରେ ଲାଗିବାକୁ। ଆଉ ହଁ ନା, ସଜ ହେବି ବୋଲି ଆଉ କ'ଣ ଖିଆପିଆ ବନ୍ଦ କରିଦେବି ନା କ'ଣ? ଯେହେତୁ ଆଜି ସଣ୍ଡେ ଥିଲା ଆଉ ସଂକ୍ରାନ୍ତି ବି ଥିଲା, ଆଇଁଷ ତ ଖାଇ ହେବନି। ହେଲେ ଦେଖୁନାହାନ୍ତି, ଶାଗ ଟିକେ ଆଣିଥିଲି ଖାଇବି ବୋଲି, ଶାଗରୁ ଗୋଟେ ଏତେ ଲମ୍ବା ପୋକଟେ ବାହାରିଲା। ତଥାପି ଯେହେତୁ ମାଗଣାରେ ଶାଗ ଆଣିଛି, ସେଇଟା କ'ଣ ଫୋପାଡ଼ି ପାରିବି? ତାକୁ ବାଛି ବୁଛାକି ଖାଇଦେଲି ନା। ଆଉ ଏଇଠି ଶାଗର ପ୍ରସ୍ତୁତି ବି କରୁଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ସୁଜୁନା ଶାଗର ଡାଳରେ କିଏ ସବୁ ଛାଞ୍ଚୁଣି କରିଛନ୍ତି, ଆପଣମାନେ କହିବେ ତ, କମେଣ୍ଟ କରିବେ। କେଉଁମାନେ ପଇସା ଦେଇକି ୱେଷ୍ଟ କରନ୍ତିନି, ହେଲେ ମୁଁ ମାଗଣା ଆଣିକି ବି ୱେଷ୍ଟ କରିବିନି। ଜିନିଷ ସବୁ ମୋତେ ମୋ ପେଟ ଭିତରେ ଖାଇବାରେ ଅଛି। ଆଜିର ମୋର ସୁଜୁନା ଶାଗ ଭଜାଟି ରୋଷେଇ ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଜୀବନରେ ପ୍ରଥମ ଥର ପାଇଁ ସୁଜୁନା ଶାଗ ଭଜା କରିଛି। ଭଲ ହେଇଥାଉ, ଖରାପ ହେଇଥାଉ, ବାସ୍ ଆପଣମାନେ ଭଲ ହିଁ କହିବେ। ତାପରେ ଚାଲି ଆସିଲି ପୁଣି ସଜ ହେବାକୁ। ଆଜି ଦିନଟା ମୋର ସଜରେ ହିଁ ପଳେଇବ। ଏଇଠି ଦେଖୁନାହାନ୍ତି, ନେଲ୍ ପାଲିସ୍ ଆସିଲିନି ଲଗେଇବା ପାଇଁ। ଆରେ ସରି ସରି, ନେଲ୍ ପେଣ୍ଟ ଲଗେଇବାକୁ ଆସିଲି। ଏଇଟା ମୁଁ କାଲି ଆଣିଛି ଯେ ନୂଆଟେ, ଆପଣମାନଙ୍କୁ ଖାଲି ଦେଖେଇ ଦେଖେଇକି ଜଳେଇବି, କାହିଁକିନା ବହୁତ ହି ମସ୍ତ କଲର୍ଟା ଅଛି। ନଖ ନଥାଉ କିନ୍ତୁ ଷ୍ଟାଇଲ୍ କ'ଣ ଯିବ କି? ସେ ଯାହା ବି ହଉ, ଟିକେ ଷ୍ଟାଇଲ୍ ମାରିଦେଲେ ଆମ ଝିଅମାନଙ୍କର ହେଇଯିବ। ଯେତେ ଯାହା ଥିଲା ମୁହଁରେ ମାରିକି, ହାତରେ ଲଗେଇକି ସବୁ ଷ୍ଟାଇଲ୍ ମୁଁ ଆଜି ସାରିଦେଲି। ଯାଇକି 7 ଦିନ ପରେ ସଣ୍ଡେ ଆସିବ, ଆଉ କ'ଣ ସବୁ କରି ଆମର ଗୋଟେ ନନଭେଜ୍ ଥାଳି ଧରିକି ବସି। ଆଜି ଆମର ଭେଜ୍ ଥାଳି ମେନୁରେ ଥିଲା ଭାତ, ଡାଲ ଫ୍ରାଏ, ପନିର, ଖଟା, ପାସ୍, ପାମ୍ପଡ଼, ଛତୁ ଆଉ ହେଲା ମିକ୍ସ ଭେଜ୍। ଏତେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଆଇଟମ୍ ଶୁଣି କେମିତି ଲାଗିଲା? ଆମେ ପରା ଜନ୍ମରୁ ଗରିବ, ଏସବୁ ଖାଲି ଶୁଣିବୁ କିନ୍ତୁ ଖାଇବୁ ଭାତ ଶାଗ। ଆଜି ଯାହା ବି ହେଇଯାଉ, ଖାଇବାର ଏନ୍ଜୟ ନେଇ ନେଇକି ମୁଁ ଆଜି ଖାଇବି। ଆରେ ଖାଲି କ'ଣ ଖାଇବା, ଖାଇସାରିକି ପୁଣି ଆଉ ଗୋଟେ କାମ ଅଛି ନା। ଆଉ ଏଇ କାମଟାକୁ ବାଦ ଦେଇପାରିବ? ବାସନ ମଜା ମଜି ପୁଣି ଅଛି ନା। ଆଉ ଖାଲି ଖାଇଦେଲେ ହବ ନା? ଯେମିତି ମୁଁ ମୋ ମୁହଁକୁ ଆଜି ଚମକେଇଛି, ସେମିତି ମୁଁ ଭାବିଛି ବାସନକୁ ବି ଆଜି ଚମକେଇ ଟିକେ ଛାତ ଆଡ଼େ ବୁଲିବାକୁ ପଳେଇବା। ଛାତଟା ଆମର ବହୁତ ହି ସୁନ୍ଦର ହେଇଥିଲା, ଜାଣିଛନ୍ତି? କ'ଣ ପାଇଁ ହବନି? ଏତେ ସୁନ୍ଦର ସୁନ୍ଦର ଗଛ ଯେଉଁ ଲାଗିଛି ନା। ଆସିକି 24 ବର୍ଷ ହେଲାଣି, କିନ୍ତୁ ଖାଲି ଅନ୍ୟମାନଙ୍କର ଗଛ ଦେଖିକି ଖୁସି। ବହୁତ ଥର ଭାବିଛି ନିଜେ ଗଛ ଲଗେଇବି, କିନ୍ତୁ ସେ ସ୍ୱପ୍ନଟା ମୋର ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ଛାତକୁ ଆସି ଆଉ ଟିକେ ଷ୍ଟାଇଲ ନ ମାରିଲେ ହବ ନା? ସେଇଟା ବି ହବ। ଓଡ଼ିଶା ଘର ପୁଣି ଦେଖିବେ କେମିତି, ଛାତ ଉପରେ କିଏ ଗୋଟେ ସୁନ୍ଦରୀ ଝିଅଟେ ବୁଲୁଛି ନା। ଆଉ ଯେହେତୁ ଖରାବେଳେ ଟିକେ ହେଭି ଖାଇ ଦେଇଛି, ସନ୍ଧ୍ୟାବେଳେ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ଖାଲି ଟିକେ ଚା ପିଇଦେଲି। ଚାଟା ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା, ଯେହେତୁ ମୁଁ ବନେଇଥିଲି, ଟେଷ୍ଟି ତ ହେଇ ଆପଣମାନେ ବୁଝିପାରୁଥିବେ। ଆଜି ମୋ ଡବାରୁ ସବୁ ଯାକ ଚା ପତି ମୁଁ ଚାରେ ହିଁ ପକେଇ ଦେଇଛି। ହେଇଥାଉ ନ ହେଇଥାଉ, ମୁଁ ବନେଇଛି ମାନେ ଭଲ ହେଇଛି। ତାପରେ ମୋର ରାତିର ଖାଇବା ବି ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେହେତୁ ମୁଁ ନୂଆ, ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଯୋଉ ଶୀତ, ଗୁଡ୍ ନାଇଟ୍।